ବ୍ରଜରାଜନଗର ଗଙ୍ଗାନଗରରେ ଘଟିଛି ହୃଦୟ ବିଦାରକ ଘଟଣା। ଏକ ଘରୁ ମା ଏବଂ ଦୁଇ ଝିଅର ମୃତଦେହ ଉଦ୍ଧାର କରିଛି ପୁଲିସ। ମୃତ ମହିଳା ଜଣକ ସୋନି ପୋଦାର, ତାଙ୍କ ବଡ଼ ଝିଅ ରାଧିକା ପୋଦାର ଏବଂ ସାନ ଝିଅ ମୁସ୍କାନ ପୋଦାର ବୋଲି ଜଣାପଡ଼ିଛି। ଅନ୍ୟପଟେ ଏହି ଘଟଣା ପରେ ସୋନିଙ୍କ ସ୍ୱାମୀ ନାରାୟଣ ପୋଦାର ଫେରାର ଥିବାବେଳେ ଦିଅର କଳାକାହ୍ନୁକୁ ପୁଲିସ ଅଟକ ରଖି ପଚରାଉଚରା କରୁଛି। ଅନ୍ୟପଟେ ଘଟଣାସ୍ଥଳରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିକାଶ ଚନ୍ଦ୍ର ଦାସ, ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କେଶବ ଚନ୍ଦ୍ର ବେହେରା, ବ୍ରଜରାଜନଗର ପୁଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ମହିଳା ଏବଂ ତାଙ୍କ ଦୁଇ ଛୁଆଙ୍କୁ ତଣ୍ଟି ଚିପି ହତ୍ୟା କରାଯାଇଥିବା ନେଇ ପୁଲିସ ପ୍ରାଥମିକ ତଦନ୍ତରୁ ଅନୁମାନ କରିଛି। ସୋନିଙ୍କ ବେକରେ ନଖ ଚିହ୍ନ ଥିବାବେଳେ ସାନ ଝିଅ ମୁସ୍କାନଙ୍କ ମୁହଁରୁ ରକ୍ତ ବାହାରୁଥିବା ଦେଖିବାକୁ ମିଳିଛି। ତେବେ ଏହି ହତ୍ୟାକାଣ୍ଡରେ ସୋନିଙ୍କ ସ୍ୱାମୀ ଓ ଦିଅରକୁ ପୁଲିସ ସନ୍ଦେହ ଘେରରେ ରଖିଛି। ଆଜି ଭୋରରୁ ସୋନିର ସ୍ୱାମୀ କୁଆଡ଼େ ଫେରାର ହୋଇଯାଇଥିବା ବେଳେ ଦିଅରକୁ ପୁଲିସ ଅଟକ ରଖିଛି। ଅନ୍ୟପଟେ ସୋନିକୁ ତାଙ୍କର ସ୍ୱାମୀ ମଦ୍ୟପାନ ପରେ ମାରପିଟ କରୁଥିବା ତାଙ୍କର ମା ସଙ୍ଗୀତା ଗୌଡ଼ ପ୍ରକାଶ କରିଛନ୍ତି। ସେହିପରି ସୋନିର ଦିଅର କଳାକାହ୍ନୁ କିଛିଦିନ ପୂର୍ବେ ତାଙ୍କ ସହ ବଳପୂର୍ବକ ଦୁଷ୍କର୍ମ ପ୍ରୟାସ କରିଥିବା ନେଇ ସୋନି ବ୍ରଜରାଜନଗର ଥାନାରେ ଅଭିଯୋଗ କରିଥିଲେ। ଏନେଇ ପୋଲିସ ମୃତ ମହିଳାଙ୍କ ଦିଅରକୁ ଅଟକ ରଖି ପଚରାଉଚରା କରୁଛି ବୋଲି ଅତିରିକ୍ତ ଏସ୍ପି କହିଛନ୍ତି। ଝାରସୁଗୁଡ଼ାରୁ ପ୍ରଶାନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24। ନାଇଁ, ବର୍ତ୍ତମାନ ଦେଖନ୍ତୁ, ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି। ରିପୋର୍ଟ ହେଇଛି, ଥାନାରେ ରିପୋର୍ଟ ହେଇଛି ଯେ ଝିଅ ଏ ସୋନି ପଦାର, ଯିଏକି ଡିସିଜ୍ଡ, ତା ବାପା ରିପୋର୍ଟ କରିଛନ୍ତି। ତା ସୋନି ପଦାର ଏବଂ ତାର ଦୁଇଟା ଝିଅ, ଗୋଟେ 5 ବର୍ଷର ଝିଅ, ଗୋଟେ 3 ବର୍ଷର ଝିଅ, ଦୁଇଟା ମରିଯାଇଛନ୍ତି। ସେ ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଇଛି। ବଜାର ଥାନାରେ ଗୋଟେ କେସ୍ ହେଇଛି ଏବଂ କେସ୍ ବର୍ତ୍ତମାନ ତଦନ୍ତାଧୀନ ଅଛି। ଏବଂ ତା ସ୍ୱାମୀ ଯେହେତୁ ବର୍ତ୍ତମାନ ଘରେ ନାହିଁ, ଫେରାର ହେଇଯାଇଛି, ଆମେ ସନ୍ଦେହ କରୁଛୁ ତା ସ୍ୱାମୀ ଏଥିରେ ସମ୍ପୃକ୍ତ ଥାଇପାରେ ବୋଲିକିରି। ସେ ସ୍ତ୍ରୀ ଲୋକର ବେକରେ ନେଲ୍ ମାର୍କ ଦାଗ ଅଛି। ଆମେ ଯାହା ସନ୍ଦେହ କରୁଛୁ, ନେଲ୍ ମାର୍କ ଦାଗ ଅଛି, କଳା ଦାଗ ଅଛି। ତ ସେଇଟା ପୋଷ୍ଟମର୍ଟମ ପରେ ଜଣାପଡ଼ିବ କ'ଣ ହେଇଛି, କ'ଣ ନାହିଁ। ଆଚ୍ଛା ସାର୍, ଆଉ ଗୋଟେ ନାଇଁ, ସେ ବି ଆମ ସନ୍ଦେହ ଘେରରେ ଅଛି। ତ ବର୍ତ୍ତମାନ କେସ୍ ବର୍ତ୍ତମାନ ତଦନ୍ତାଧୀନ ଅଛି। ଯେହେତୁ ତା ଦିଅର 3-4 ମାସ ତଳେ ଆମ ବ୍ରଜରାଜନଗର ଥାନାରେ ଗୋଟେ ଆଟେମ୍ପ୍ଟ ଟୁ ରେପ୍ କେସ୍ ସେ ଫରୱାର୍ଡ଼ ହେଇଥିଲେ। ଫରୱାର୍ଡ଼ ହେଇକି ବର୍ତ୍ତମାନ ସେ ବେଲ୍ରେ ଅଛନ୍ତି ଏବଂ ସେ ବି ଆମ ତଦନ୍ତ ତଦନ୍ତ ପରିସରଭୁକ୍ତ ଅଛନ୍ତି। ଏଇ ସନ୍ଦେହ ନାଇଁ, ବର୍ତ୍ତମାନ ସୁଦ୍ଧା ତାକୁ ଆମେ ଏପ୍ରିହେଣ୍ଡ କରିନୁ। ତାକୁ ଏପ୍ରିହେଣ୍ଡ କଲା ପରେ ସେ ବି ଆମର ତଦନ୍ତର ତଦନ୍ତ ପରିସର ମଧ୍ୟରେ ସେ ବି ବର୍ତ୍ତମାନ ଅଛନ୍ତି। ଆଉ ତାଙ୍କ